ଆଜି ଆମେ ପହଞ୍ଚିଛେ ନିଶ୍ଚିନ୍ତ କୋଇଲି ମାହାଙ୍ଗାର ଉମର ଗ୍ରାମରେ ଶ୍ରୀ ବଳଦେବଜୀଉ ଏବଂ ହନୁମାନଜୀଉଙ୍କ ମନ୍ଦିରରେ। ଆସନ୍ତୁ ପରିକ୍ରମା କରିବା ବଳରାମଜୀଉଙ୍କ ମନ୍ଦିର, ଆସନ୍ତୁ ବୁଲିଯିବା। ଅତି ମନୋହର ମନ୍ଦିର, ଆପଣ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଶ୍ରୀ ବଳରାମଜୀଉ ହନୁମାନଜୀଉଙ୍କ ମନ୍ଦିର। ପରିକ୍ରମା କରିବା ବର୍ତ୍ତମାନ ମନ୍ଦିର ଭିତରକୁ। ନନା, ଏ ମନ୍ଦିରଟି କେତେ ବର୍ଷ ହେବ ହେଲାଣି? ଦୀର୍ଘ 200 ବର୍ଷ ତଳର ଠାକୁର ସ୍ୱୟଂ ବଳଦେବଜୀଉ ଆମେ ଆସିଲେ। ଆଜ୍ଞା, ବଳଦେବଜୀଉ ଆସିକରି ଆପଣଙ୍କର ଯେଉଁ ପ୍ରାଚୀ ନଦୀ ସୁଭଦ୍ରା ନଦୀର ସେଇ ତଟରେ ପ୍ରକୃତରେ ଥିଲେ। ସେଇଠି ବିଶ୍ୱାମିତ୍ର ଆଶ୍ରମ ବୋଲି ଗୋଟେ ଆଶ୍ରମ ଥିଲା। ଆଜ୍ଞା, ସେଇ ଆଶ୍ରମରେ ଥିଲେ। ସେ କାଳକ୍ରମେ ନଦୀ ଗର୍ଭରେ ସେ ଆଶ୍ରମଟି ଲୀନ ହେବା ସହିତ ଠାକୁରଙ୍କର ମାନେ ମନ୍ଦିରଟି ଲୀନ ହେଲା। ଆଜ୍ଞା, ଠାକୁର ଭାସି ଭାସି ଆସି ମହାନଦୀ ଦେଇ ଆପଣଙ୍କର ଚିତ୍ତଳା ନଦୀର କେନ୍ଦ୍ରପାଟଣା ପାଖରେ ବନ୍ଧ ଭାଙ୍ଗିବା ପରେ ବନ୍ଧ ଭାଙ୍ଗିକିରି ଠାକୁର ଆସିକି ଲାଗିଲେ, ବଳଦେବଜୀଉ ଆସି ଲାଗିଲେ ଆପଣଙ୍କର ପୁରୁଣା ମଠ ପାଖରେ। ଆଜ୍ଞା, ସେଉଠୁ ଠାକୁରଙ୍କୁ ସ୍ୱପ୍ନାଗତ କଲେ ଜମିଦାରଙ୍କୁ, ଜମିଦାର ଆଣିକିରି ଠାକୁରଙ୍କୁ ପ୍ରତିଷ୍ଠା କରାଇଲେ ଉମର ଏ ମନ୍ଦିରର ଅଲୌକିକ ଘଟଣା କିଛି ଅଛି? ଆଜ୍ଞା, ଏ ମନ୍ଦିରରେ ଯେଉଁ ହନୁମନ୍ତ ମହାରାଜ ଅଛନ୍ତି, ଆଜ୍ଞା, ସିଏ ଆପଣଙ୍କର ଏଇ ଗୁଣ୍ଡିଚା ମୁଣ୍ଡେଇ ପାଖରେ, ଆଜ୍ଞା, ସେଇଠି ଅଛନ୍ତି। ସେଇଠି ଥିଲେ ଜଣେ ସାହୁ ଘର ଆପଣଙ୍କର ଢିଙ୍କି ଭରାଣି ଠାକୁର ରହିଛନ୍ତି, ସେ ଅଜ୍ଞାତ ସାରରେ ସେ ତାଙ୍କ ପଛରେ ମାନେ ଠାକୁରଙ୍କ ପ୍ରତିମୂର୍ତ୍ତି ତଳେ ଅଛନ୍ତି। ତାଙ୍କ ପଛପଟେ ଢିଙ୍କି ଭରାଣି ରହିଛି, ଧାନ କୁଟା ହୁଏ, ଧାନ କୁଟନ୍ତି। ଧାନ କୁଟିଲେ ଯେତିକି ଧାନ ସେତିକି ଚାଉଳ ଅଟୋମେଟିକ ହୁଏ। ସେଠୁ ସିଏ ତାଙ୍କ ଆସ୍ତେ ଆସ୍ତେ ଜମିଦାରଙ୍କୁ ମାନେ ସେ ସ୍ୱପ୍ନାଗତ କଲେ ହନୁମନ୍ତ ମହାରାଜ କରିବାରୁ, ସେ ଯାଇକିରି ମାନେ ସିଏ ଆସି ପାଣି ବଳଦେବଜୀଉଙ୍କ ପାଖରେ ତାଙ୍କୁ ହନୁମନ୍ତ ମହାରାଜଙ୍କୁ ପ୍ରତିଷ୍ଠିତ କରିଥିଲେ। କାହୁଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ନିଜର ମନସ୍କାମନା ମନମାଂଛା ପୂର୍ଣ୍ଣ କରନ୍ତି ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଏବଂ ହନୁମାନଜୀଉଙ୍କ ମନ୍ଦିରରେ। ନନା, କୁହନ୍ତୁ ଠାକୁରଙ୍କ ନୀତିକାର୍ଯ୍ୟ ଆମର କେମିତି ଚାଲିଛି? ନୀତିକାର୍ଯ୍ୟ ରାତି 4ଟାରୁ ଠାକୁରଙ୍କ ସ୍ଥାନ ହେବ। ଆଜ୍ଞା, 4ଟା ପରେ ତାଙ୍କର ବାଳ ଧୂପ ହେବ। ଆଜ୍ଞା, ତାପରେ ତାଙ୍କର ଆଳତି ଫାଳତି ଯେଉଁ ଦ୍ୱିତୀୟ କର୍ମ ରହିଛି ସେ ସବୁ ସରିବ। ଆଜ୍ଞା, ସରିଲା ପରେ ପାର୍ଶ୍ୱ ଦେବତା ପୂଜା ପାଇବେ। ପାର୍ଶ୍ୱ ଦେବତା ପୂଜା ପାଇଲା ପରେ 12:30 ରୁ 1:30 ଭିତରେ ନୀତି ହେବ। ଆଜ୍ଞା, ନୀତି ହେଲା ପରେ ପହଡ଼ 3:30 ଖୋଲାଯିବ। ଖୋଲା ପରେ ସେଠୁ ମାନେ ପବ୍ଲିକଙ୍କର ଦର୍ଶନ ମିଳିବ। ଦର୍ଶନ ମିଳିଲା ପରେ ତାପରେ ପୁଣି 6:30 ତାଙ୍କର ହେଉଛି ଆଳତୀ। ଆଳତୀ ପରେ ସେଠୁ ପୁଣି ହେବ ତାଙ୍କର ମାନେ ବାଳଭୋଗ। ବାଳଭୋଗ ପରେ ପୁଣି ହେବ କ'ଣ ନା ତାଙ୍କର କପୁର ଆଳତୀ ହେବ, ତାପରେ ଠାକୁରଙ୍କର ଶୟନ ଇଏ କରାଯିବ ଆଉ।